हे ମାନବ ମାନେ ନିଜ ଜାତି ସମ୍ମୁଖରେ ନିଜକୁ ଜଣେ ଦାନୀର ଅବତାର ରୂପେ ପ୍ରଦର୍ଶନ କର। ଦାନ କରି ସଂସାରରେ ପୁଣ୍ୟ ଓ ଧର୍ମକୁ ହାସଲ କର। ଯେଉଁମାନେ ତୁମକୁ କପଡ଼ା ଦାନ କରିବା ପାଇଁ କହନ୍ତି ସେମାନଙ୍କୁ ତୁମେ ବସ୍ତ୍ର ଦାନ କର। କାରଣ ଯେଉଁମାନେ ତୁମକୁ ତାଙ୍କର ଅଭାବ ହେଉଥିବାରୁ କପଡ଼ା ମାଗୁଛନ୍ତି ତୁମେ ତାଙ୍କୁ ବସ୍ତ୍ର ଦାନ କରିବା ଦ୍ୱାରା ତୁମ ଉପରେ ସେମାନେ ଖୁସି ହେବେ, ଯାହାଦ୍ୱାରା ତୁମର ମଙ୍ଗଳ ହେବ। ଯେଉଁମାନେ ତୁମକୁ ତାଙ୍କ ସହିତ 1 କିଲୋମିଟର ଯିବାକୁ କହୁଛନ୍ତି ତୁମେ ତାଙ୍କ ସାଥିରେ 2 କିଲୋମିଟର ଯାଅ ବା ତାଠାରୁ ଅଧିକ ଯାଅ, ଯାହାଦ୍ୱାରା ତୁମ ଉପରେ ସେ ଅତ୍ୟନ୍ତ ଖୁସି ହେବେ, ତୁମର ମଙ୍ଗଳ ହେବ। ପରର ଉପକାର କର। ଯେଉଁମାନେ ତୁମକୁ ଦାନ ମାଗନ୍ତି ତୁମ ପାଖରେ ଥାଇ ମଧ୍ୟ ତାକୁ ଫେରାଇ ଦିଅ ନାହିଁ, ଯାହାଦ୍ୱାରା ସେ ଅସନ୍ତୁଷ୍ଟ ହେବ। ଏହାଦ୍ୱାରା ତୁମର ମଙ୍ଗଳ ହେବ। ସବୁବେଳେ ମଙ୍ଗଳ ପୁଣ୍ୟ କାର୍ଯ୍ୟ କରିବାକୁ ଚେଷ୍ଟା କର। ଅନ୍ୟ ମନରେ କଷ୍ଟ ଦେବା ଉଚିତ ନୁହେଁ, ଅର୍ଥାତ୍ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଅନ୍ୟକୁ କିମ୍ବା ଅନ୍ୟମାନଙ୍କୁ କଷ୍ଟ ଦେବା ଅର୍ଥ ଭଗବାନଙ୍କୁ କଷ୍ଟ ଦେବା। କେବଳ ଆତ୍ମା ରୂପକ ଚିନ୍ମୟ ସତ୍ତା ହିଁ ପ୍ରତ୍ୟେକ ଜୀବର ସ୍ୱରୂପ। ପରମାତ୍ମାଙ୍କଠାରୁ ଆତ୍ମା ସୃଷ୍ଟି ହୋଇଛି। ପରମାତ୍ମାଙ୍କର ସେହି ସତ୍ତା ସଚ୍ଚିଦାନନ୍ଦମୟ ଅଟେ ଏବଂ ତାହା ନିରନ୍ତର ଯଥାବତ୍ ନିର୍ବିକାର ଅସଙ୍ଗ ରହେ। ନିଜ ସେ ଆତ୍ମା ରୂପକ ଆକାରହୀନ ସ୍ୱରୂପକୁ ଯେତେବେଳେ ମନୁଷ୍ୟ ଭୁଲିଯାଏ, ସେତେବେଳେ ତା ହୃଦୟରେ ଅହଙ୍କାର ଦେହାଭିମାନ ଉତ୍ପନ୍ନ ହୁଏ। ଫଳରେ ସେ ଆତ୍ମା ନିଜକୁ ଶରୀର ବୋଲି ଭାବେ। ଶରୀର ସହ ପରାମର୍ଶକୃତ ହୋଇ 3ଟି ଅହଙ୍କାର ଯୁକ୍ତ ରୂପ ଧାରଣ କରିଥାଏ। ମୁଁ ଶରୀର, ଶରୀର ମୋର ଏବଂ ଶରୀର ମୋ ପାଇଁ। ଆମ ଜୀବନରେ ପରିସୀମା ମଧ୍ୟରୁ ଅନୁଭୂତ ହେଉଥିବା ବସ୍ତୁ ସମୂହକୁ ଆମେ 2 ଭାଗରେ ବିଭକ୍ତ କରିବା, ନାଶବାନ ଆଉ ଜଡ଼, ଅବିନାଶୀ ବା ଚେତନ। ଏ ଦୁଇଟି ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା। ଗୀତାରେ ଶରୀର ଓ ଶରୀର, ଆତ୍ମା ଯେ ଦେହ ଧାରଣ କରେ, କ୍ଷର ଅକ୍ଷର, ଯାହାର କ୍ଷୟ ସେ କ୍ଷର, ଶରୀର ଯାହାର କ୍ଷୟ ନାହିଁ, ଅବିନାଶୀ ସତ୍ତାରୂପୀ ଆତ୍ମା। କ୍ଷେତ୍ର ଓ କ୍ଷେତ୍ରଜ୍ଞ। ଯଦି ଶରୀର ଏକ କୃଷିକ୍ଷେତ୍ର ହୁଏ, ତେବେ ଆତ୍ମା ହେଉଛି କ୍ଷେତ୍ରଜ୍ଞ ବା କୃଷକ। କୃଷକ ଯେପରି ଜମିକୁ ଚାଷ କରେ, ଆତ୍ମା ସେହିପରି ଶରୀର ରୂପକ ଜମିକୁ ଚାଷ କରିଥାଏ। ପ୍ରବୃତ୍ତି ନାମରେ ଆତ୍ମା ଶରୀର ମଧ୍ୟରେ ପାର୍ଥକ୍ୟକୁ ସନ୍ତୁଷ୍ଟ କରିଦିଆଯାଇଛି। ସାଧୁସନ୍ଥ ମୁନିଋଷିମାନେ ଏହାକୁ ନାସ୍ତି, ଯାହାକୁ ସହଜରେ ଦେଖି ହୁଏ ନାହିଁ ତାହା ଥାଇକି ମଧ୍ୟ ନଥିଲା ଭଳି ହେଉଥିବାରୁ ମୁନିଋଷିମାନେ ଆତ୍ମାକୁ ନାସ୍ତି ରୂପେ ବିବେଚନା କରିଛନ୍ତି। ଅସ୍ତି, ଯାହାର ଅର୍ଥ ଅଛି, ଏହାକୁ ସହଜରେ ଆମେ ଦେଖିପାରୁଛେ। ଶରୀର ସବୁଦିନ ପାଇଁ ନଥାଇକି ମଧ୍ୟ ଥିଲା ଭଳି, କାରଣ ଗୋଟିଏ ଲୋକ ମରିଗଲା ପରେ ତା ଶରୀରକୁ ପୋଡ଼ି ହୁଏ କିମ୍ବା ପୋତା ହେବା ପରେ ସେ ଶରୀର ପ୍ରତିମା କିମ୍ବା ଛବିକୁ ସେହି ରୂପକୁ ପୂଜା କରାଯାଏ। ତେଣୁ ଶରୀର ସବୁଦିନ ପାଇଁ ନଥାଇକି ମଧ୍ୟ ଥିଲା ଭଳିଆ, ଆତ୍ମା ଥାଇକି ମଧ୍ୟ ନଥିଲା ଭଳିଆ। କାରଣ ଗୋଟିଏ ଲୋକ ମରିଗଲେ ପରେ ତା ଶରୀରକୁ ପୋଡ଼ି ଦେବା କିମ୍ବା ପୋତି ଦେବା ପରେ ଆତ୍ମାର ସ୍ୱରୂପ ଚିହ୍ନବର୍ଣ୍ଣ କିଛି ନଥାଏ, କାରଣ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ତେଣୁ ଆତ୍ମା ଥାଇକି ମଧ୍ୟ ନଥିଲା ଭଳିଆ। ସାଧୁସନ୍ଥ ମୁନିଋଷିମାନେ ଆତ୍ମା ଓ ଶରୀରର ନାସ୍ତି ଓ ଅସ୍ତି ଅଥବା ଅବିଦ୍ୟମାନ ଯାହାର ଅବସ୍ଥିତି ନାହିଁ, ବିଦ୍ୟମାନ ଯାହାର ଅବସ୍ଥିତି ଅଛି ନାମ ଦେଇଛନ୍ତି। ଆମର ବାସ୍ତବ ସ୍ୱରୂପ ଶରୀର, ମନ, ଆତ୍ମା। ଶରୀର ଆତ୍ମା ଅସ୍ତି ରୂପ ଅଟେ। ଯଦି ଆମେ ଆତ୍ମା ହେଉ, ଅପରପକ୍ଷେ ଯାହା ଆମ ସ୍ୱରୂପ ନୁହେଁ, ତାହା ଶରୀର। କାରଣ ଆତ୍ମା ଯେକୌଣସି ରୂପ ଧାରଣ କରିପାରେ। ଏ ଶରୀର ଜଡ଼ ଓ ବିନାଶୀୟ, ଯାହାର କ୍ଷୟ ଅଛି। ଆତ୍ମାର ରୂପ ଅଟେ ଅସ୍ତି ରୂପକ। ଶରୀର ତତ୍ତ୍ୱ ଆମକୁ ନିତ୍ୟପ୍ରାପ୍ତ ହୋଇଥିବା ସ୍ଥଳେ ଆତ୍ମା ଅବିନାଶୀ ବସ୍ତୁ ଆମକୁ କେବଳ ସାମୟିକ ରୂପେ ମିଳେ ଏବଂ ପୁଣି ଦୂରେଇଯାଏ, କାରଣ ଆତ୍ମା ଦେହ ଧାରଣ କରି ପୁଣି ସେ ଦେହକୁ ଛାଡ଼ି ଚାଲିଯାଏ। ଏକ ରହସ୍ୟବୃତ୍ତ କଥା ହେଲା ଯେ ଶରୀରକୁ ଦେଖିବାକୁ ଚେଷ୍ଟା କଲେ ଆତ୍ମା ଦିଶେ ନାହିଁ, କିନ୍ତୁ ଶରୀରକୁ ଆତ୍ମା ରୂପେ ଦେଖିଲେ ମଧ୍ୟ ଶୁଦ୍ଧ ଶରୀର ରୂପରେ ଅନୁଭବ ହୋଇଥାଏ। ଏହି ରୂପେ ଆତ୍ମା ଉପରେ ଗୁରୁତ୍ୱ ଦେବାବେଳେ ଆମକୁ ମନ, ବୁଦ୍ଧି, ବୃତ୍ତି ଇତ୍ୟାଦିର ସାହାଯ୍ୟ ନେବାକୁ ପଡ଼ିବ। କାରଣ ଗୋଟିଏ ଆତ୍ମା ଶରୀର ଧାରଣ କରିବା ପାଇଁ ମନ, ବୁଦ୍ଧି, ବୃତ୍ତି ଇତ୍ୟାଦିର ଆବଶ୍ୟକତା ରହିଛି। ଫଳସ୍ୱରୂପ ଶରୀର ସହିତ ଆତ୍ମା ଓ ମନ, ବୁଦ୍ଧି, ବୃତ୍ତି ଇତ୍ୟାଦି ମିଶ୍ରିତ ରହିବ। ମାତ୍ର ମୁଁ ଶରୀର ନୁହେଁ, ଶରୀର ମୋର ନୁହେଁ ଏବଂ ଶରୀର ମୋ ପାଇଁ ନୁହେଁ। ଏହି ରୂପେ ଶରୀରକୁ ଶରୀର ରୂପେ ଭାବିଲେ ମନ, ବୁଦ୍ଧି ଇତ୍ୟାଦି ଶରୀରର ପରିସରଭୁକ୍ତ ହୋଇଯିବେ। ଫଳରେ ଶରୀରର ଅବଶେଷ ରହିଯିବ। କାରଣ ନିଜ ନିୟନ୍ତ୍ରଣରେ ଯେତେବେଳେ ମନ, ବୁଦ୍ଧି ଇତ୍ୟାଦିକୁ ଆମେ ରଖିବା, ସେତେବେଳେ ଶରୀରର ପରିସରଭୁକ୍ତ ହୋଇଯିବ। ଫଳରେ ଶରୀର ରୂପକ ଅବଶେଷ ରହିଯିବ। ଯେପରି ଝାଡ଼ୁ ଦ୍ୱାରା ଘରକୁ ଅଳିଆ ବାହାର କରିଦେବା ପରେ ଝାଡ଼ୁକୁ ମଧ୍ୟ ତ୍ୟାଗ କରିଦିଆଯାଏ ଏବଂ କେବଳ ପରିଷ୍କୃତ ଘର ହିଁ ଅବଶେଷ ହୋଇ ରହିଯାଏ। ଏହି ଦୃଷ୍ଟାନ୍ତରେ ଠିକ୍ ସେହିପରି। ଅନ୍ୟ ଶବ୍ଦରେ କହିଲେ ମୁଁ ଆତ୍ମା ଅଟେ। ମନରେ ଏଭଳି ଚିନ୍ତନ କଲେ ଅଥବା ବୁଦ୍ଧିରେ ଏଭଳି ନିର୍ଣ୍ଣୟ କଲେ ମନ ବୁଦ୍ଧି ସହିତ ଆମର ସମ୍ବନ୍ଧ ଅତୁଟ ରହିବ। ଆମେ ଯଦି ନିଜକୁ ମନରେ ଚିନ୍ତା କରିବା ମୁଁ ଆତ୍ମା ଅଟେ
ଏ ସଂସାର ଭୋଗ